ଦେଖନ୍ତୁ ଜାଗୁ ବର୍ତ୍ତମାନ ଉଠିସାରିଛି, ବ୍ରସ୍ କରୁଛି ଉଠିକି। ଜାଗୁ ସମସ୍ତଙ୍କୁ ଟିକେ କହିଦେଲୁ, ଜାଗୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ହାଟ୍ ଗୁଡ୍ ମର୍ଣ୍ଣିଂ। ଆଉ କ'ଣ କହିବୁ? ଆଉ କ'ଣ କହୁଛୁ? କ'ଣ ଜାଗୁ ଖାଉଛି। ଜାଗୁର ଡିନର ଷ୍ଟାର୍ଟ ହେଇଗଲା। ଜାଗୁ କ'ଣ ଖାଉଛୁ? ଭାତ ଖାଉଛୁ। ଭାତ କିଏ ଖାଆନ୍ତି? ଆଉ କ'ଣ ଖାଉଛୁ? ଘିଅରେ ପରଟା କରିବି ନା ପରଟା କରୁନୁ? ପରଟା କରିବି ନା ରୁଟି କରୁନୁ? ପରଟା କରୁ। ଝିଅ ଆସୁନୁ ଖାଉ। ହଉ ହଉ, ଖାଇପାରିଲୁନି? ହଁ ଚାଲ ମା ଡାକିଲାଣି, ଆସେ ଚାଲନ୍ତୁ ଖାଇବା।